ଏବେ ଲାଷ୍ଟରେ ଆମେ ଯେଉଁ ଧନିଆ ପତ୍ର କାଟି ରଖିଥିଲେ, ସେସବୁକୁ ପକାଇ ନେବା। ହାଇ ଫ୍ରେଣ୍ଡସ୍, ମୁଁ ସ୍ୱୟଂପ୍ରଭା, ସ୍ୱୟଂପ୍ରଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଡାଲମା ବନେଇବା ପାଇଁ ଯାଉଛି। ତ ଡାଲମା ପାଇଁ ମୁଁ ଏଠି ହାଫ୍ କପ୍ ହରଡ଼ ଡାଲି ନେଇଯାଇଛି। ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ସେଥିରେ କିଛି ପାଣି ନେଇଯାଆନ୍ତୁ ଆଉ ହଳଦୀ ଲୁଣ ପକାଇ ତାକୁ ଟିକେ ବଏଲ୍ କରିବା ପାଇଁ ଦିଅନ୍ତୁ। ଡାଲି ଫୁଟିବା ଭିତରେ ଡାଲମା ପାଇଁ ମୁଁ ଯେଉଁ ପରିବା ନେଇଯାଇଛି, ସିଏ ହେଲା ପପୟା ଆଉ ଆଳୁ। ପପୟା ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ରେ ଦେଖନ୍ତୁ ଯେପରି କାଟି ନେଇଛି। ଆଉ ତା ପାଇଁ ଆଉ କିଛି ନେଇଯାଇଛି ପୋଟଳ। ମୁଁ ଏଠି ତିନୋଟି ପୋଟଳକୁ ଏମିତି ଭାବରେ କାଟି ନେଇଛି। ଏବେ ଦେଖନ୍ତୁ, ଡାଲି ଟିକେ ଫୁଟିଗଲାଣି। ଏବେ ସେଥିରେ ଯେଉଁ ପପୟା ଆଳୁକୁ ବଡ଼ ବଡ଼ ପିସ୍ କରି କାଟିଥିଲେ, ତାକୁ ଆମେ ସେଥିରେ ଏବେ ପକାଇଦେବା ଆଉ କିଛି ପାଣି ବି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏବେ ପ୍ରେସର କୁକର୍ ଲିଡ୍ ବନ୍ଦ କରିନେବା। 2ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବା। 2ଟା ସିଟିରୁ ବେଶୀ ଦେବେନି, କାରଣ ସବୁ ପରିବା ଗୁଡ଼ିକ ଅଧିକ ବଏଲ୍ ହେଇଯିବ, ତ ଡାଲମା ବିଲକୁଲ ବି ଭଲ ଲାଗିବନି। ଡାଲି ଆଉ ପରିବା ତ ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ଆମେ କଡ଼େଇ ଗୋଟେ ନେଇଯିବା। କଡ଼େଇରେ କିଛି ତେଲ ନେଇଯିବା ଆଉ ଆଗରୁ କାଟି ରଖିଥିବା ପୋଟଳକୁ ତେଲରେ ପକାଇ ନେବା ଆଉ ସେଥିରେ କିଛି ଲୁଣ ପକାଇ ପୋଟଳକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ପୋଟଳ ତ ଭାଜି ନେଇଥିଲି ପୂର୍ବରୁ। ଏବେ ଦେଖିନିଅନ୍ତୁ, କିଛି ଅଦାକୁ ଛେଚି ନେଇଯାଇଛି, ଟମାଟର କିଛି କାଟି ନେଇଯାଇଛି। ଟମାଟର ମୁଁ ଗୋଟେ ଟମାଟର ନେଇଛି, ତାକୁ କାଟି ନେଇଛି। ଆଉ କିଛି 2ଟା ତେଜପତ୍ର ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ନେଇଯିବା। ସେଥିରେ କିଛି ଫୁଟଣ ଦେଇଦେବା ଆଉ 2ଟି ତେଜପତ୍ର ଦେଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ଛେଚି ରଖିଥିବା ଅଦାକୁ ଦେଇଦେବା। ଦେଖନ୍ତୁ, ଅଦା ଏବେ ଟିକେ ହେଇ ଆସିଲାଣି। ଏବେ ସେଥିରେ ଟମାଟର ସବୁ ପକାଇଦେବା। ଟମାଟରକୁ ଭଲ ଭାବରେ ମିଶାଇ ସାରିଲା ପରେ, ସେଥିରେ ଟମାଟର ଟିକେ ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ କିଛି ଧନିଆ ପତ୍ର, ଜିରା ଗୁଣ୍ଡ ଆଉ ଗରମ ମସଲା ଏସବୁକୁ ନେଇକି ଭଲ ଭାବରେ କଷି ନିଅନ୍ତୁ। ଏସବୁ ଭଲ ଭାବରେ କଷି ହେଇଗଲା ପରେ ସେଥିରେ କିଛି କସ୍ତୁରୀ ମେଥି ପକାଇ ନିଅନ୍ତୁ। କସ୍ତୁରୀ ମେଥିକୁ ପକାଇ ଭଲ ଭାବରେ କଷି ନିଅନ୍ତୁ। ତାପରେ ପୂର୍ବରୁ ଭାଜି ରଖିଥିବା ପୋଟଳକୁ ସେଥିରେ ପକାଇ କଷି ନିଅନ୍ତୁ। ପୋଟଳ ଟିକେ କଷି ହେଇଗଲା ପରେ ପୂର୍ବରୁ ବଏଲ୍ କରି ରଖିଥିବା ଡାଲି ଆଉ ପରିବାକୁ ସେଥିରେ ଢାଳି ନିଅନ୍ତୁ। ତାକୁ ଢାଳି ସେଥିରେ ଭଲ ଭାବରେ ମିଶାଇ ନିଅନ୍ତୁ। ସେଇ ସେମ୍ ପ୍ରେସର କୁକର୍ରେ ମୁଁ ଆଉ କିଛି ପାଣି ନେଇଯାଇଛି। ଆଉ କିଛି ପାଣି ସେଥିରେ ମୁଁ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୋ ପରିବା ସବୁ କେମିତି ଗୋଟା ଗୋଟା ହୋଇ ରହିଛି। ଆପଣମାନେ ସେମିତି ବଏଲ୍ କରିବେ, ନହେଲେ ଅଧିକ ବଏଲ୍ କରିଦେଲେ ଡାଲମାଟି ବିଲକୁଲ ବି ଭଲ ଲାଗିବନି। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଚିନି ନେଇଯାଇଛି। ଚିନିକୁ ପକାଇ ଭଲ ଭାବରେ ମିଶାଇ ନିଅନ୍ତୁ। ଚିନି ପକାଇଲା ପରେ ଆପଣଙ୍କର ଡାଲମା ମିଠା ଲାଗିବନି, ଆହୁରି ଟେଷ୍ଟକୁ ଅଧିକ ବାଲାନ୍ସ କରିବ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମ ଡାଲମା ଭଲ ଭାବରେ ଫୁଟିଗଲାଣି। ଆଗରୁ କାଟି ରଖିଥିବା ଧନିଆ ପତ୍ର ସବୁ ଦେଇଦେବା। ଧନିଆ ପତ୍ରକୁ ଭଲ ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇ ନିଅନ୍ତୁ। ଆଉ ଲାଷ୍ଟରେ ଆମେ କିଛି ଗୋଟେ ଛୋଟ ଚାମଚ ଗୁଆ ଘିଅ ନେଇଯାଇଛି, ତାକୁ ପକାଇ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଆମର ଡାଲମା ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you.